ଏବେ ମୋବାଇଲ ଖୋଲିଲା ମାନେ ଖାଲି ଗୋଟିଏ ଖବର ଚାଲିଛି, ସେ ହେଉଛି ଯାତ୍ରାରେ ମହାଯାତ୍ରା। କ'ଣ ମହାଯାତ୍ରା ନା କ'ଣ ନାଣ୍ଡୁ ବାବୁ ବାଡ଼େଇଦେଲା ନରିପଣ୍ଡାକୁ, ନରିପଣ୍ଡାକୁ ବ୍ୟାନ୍ କରିଦେଲା, ପିଉସୀ ନେଇଥିଲା ପଇସା ଫେରେଇ ଦେଲା, ସେ সোনালী ପଣ୍ଡାର କଇତା କ'ଣ ଛାଡ଼ିଦେଲା। ତାହେଲେ ଚାଲୁନ ଯିବା, କିଏ କ'ଣ କହୁଛନ୍ତି ଟିକେ ଶୁଣିବା, ତାପରେ ତାଙ୍କୁ ଟିକେ ଖୋବିବା। କଳାକାର କ'ଣ ଏକାଠିବେ? ଆମେ ଯାତ୍ରା ପାର୍ଟି କଲେ ସେ କଳାକାର, ଆମେ ଯାତ୍ରା ପାର୍ଟି କଲେ। ଆଚ୍ଛା ଆଚ୍ଛା, ଏ ଶଳାଟି କହିବା କଥା ଅର୍ଥ ହେଉଛି କ'ଣ ନା ଆମେ ମାଲିକ ହେଉଛୁ ଗୋଟେ ମୁଣ୍ଡି, ଏ କଳାକାର ଫଳାକାର କିଛି ନୁହନ୍ତି, ଆମକୁ ଧରି ସେମାନେ। ଆରେ ବୋକା ଚୋଦାଟା, ତମକୁ ଧରି ସେମାନେ ନୁହଁରେ, ଆମକୁ ଧରି ତମମାନେ। ଆମେ ଦର୍ଶକ ମାନେ ଯେଉଁ 300-400 ଟଙ୍କା ଦେଇକିରି ଟିକେଟ୍ ଦେଖୁଥିଲେ, ତମେ ଗୋଟେ ଯାତ୍ରା ଅନୁଷ୍ଠାନ କରିକି ତାଙ୍କୁ କଳାକାର ହେବାର ସୁଯୋଗ ଦେଉଛ। ଆଉ ସେମାନେ ଯେଉଁଠିକି ଗଲେ ସେ କଳାକାର ଢିଙ୍କି ଯୋଉଠିକି ଗଲେ ଧାନ କୁଟିବ, ସେମାନେ ଯେକୌଣସି ମଞ୍ଚ ଗଲେ ନା ମାନେ ତାଙ୍କ କଳା ପ୍ରଦର୍ଶନ କରିପାରିବେ। ତମକୁ ଧରିକି ତାଙ୍କୁ କ'ଣ 15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି ବିପିଏଲ୍ ଚାଉଳ ପାଉଛନ୍ତି। ମୋର କ'ଣ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା 4 ଇୟର୍ କରିଛି ନା କୋଉଠି ପ୍ଲଟ୍ କିଣି 16 ଲକ୍ଷ ଟଙ୍କା ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେବା କଥା। ଇନକମ୍ ଟ୍ୟାକ୍ସ ଦେବା ଲୋକ କୌଣସି ସମୟରେ ବିପିଏଲ୍ ଚାଉଳ ପାଇବା ପାଇଁ ହକଦାର ନୁହେଁ। କାହିଁକି ଛୋଟିଆ ଘରଟେ କରିଛି, ମାନେ ବେଶୀ ବଡ଼ ଘର ନୁହଁ, ସଂସାର ତ ଚଳେଇ ପାରୁନି। ଆଉ ନା 4 ଇୟର୍ କରିପାରିଛି, ନା ସୁନା ଚାନ୍ଦି ପକେଇଛି, ନା ପ୍ଲଟ୍ କିଣିଛି, ନା ବ୍ୟାଙ୍କରେ ମୋର ଆକାଉଣ୍ଟରେ ଟଙ୍କା ଅଛି। ତ 15 ଲକ୍ଷ ଇନକମ୍ ଟ୍ୟାକ୍ସ ଦିଅନ୍ତି। 15 ଲକ୍ଷ ତ ମୁଁ ଝିଅ ବାହାର କରିନି, ମୋର ତ ଲୋନ୍ ଥିଲା ନେଇ ଶୋଧିନି। ଆଉ ଇନକମ୍ ଏଇ ଯେଉଁ ପୋଡ଼କାଷ୍ଟରେ ବସିଛି ଲୋକଟି ଆପଣ ସମସ୍ତେ ଜାଣିଥିବେ, ଇଏ ହେଉଛି ସେଇ ନରିପଣ୍ଡା ଯାହା ପାଇଁ ବର୍ତ୍ତମାନ ଯାତ୍ରାରେ ମହାଯାତ୍ରା ଚାଲିଛି। ଆଚ୍ଛା, ଏ ଲୋକଟାର କଥାଟା ହେଇଛି କ'ଣ ନା, ଏ ଲୋକକୁ ପୁଣି ଯେତେ ପଇସା ହେଲେ ଅଣ୍ଟୁନି। ସିଏ ଏ ଯାତ୍ରା ପାର୍ଟି ସେ ଯାତ୍ରା ପାର୍ଟି ସବୁ ପୁଳା ପଇସା ଦେଉଛି, ତାପରେ ନାଇଁ ମୋର ପୋଷଣ କହିକିରି ମୋର ଏଇଟା ଅଛି ସେଇଟା ଯୋଗୁଁ ଫେରି ଦେଉଛି। ଛାଡ଼, ସେଟା ଆମର କିଛି ମୁଣ୍ଡ ଖେଳିବା ନାହିଁ। ଆକୁ ପଚାରିଲା ତମେ ତ 15 ଲକ୍ଷ ପାଉଛ ବର୍ଷକୁ, ଯାହା 1 ଲକ୍ଷ ଟଙ୍କା ପରେ ହେଲାଣି, ଆଉ ତମେ ଇନକମ୍ ଟ୍ୟାକ୍ସ ଦେଉନ, ତମେ କେମିତି ରାସନ କାର୍ଡ଼ ପାଉଛ? ଏ ଲୋକଟି ଠେସୁଛି ଦେଖଟି, ଏଇଟା କେଡ଼େ ମାନେ ବଧ ଗାଲୁଆ। କହୁଛି କ'ଣ ନା, ମୁଁ କ'ଣଟା କରୁଛି, କ'ଣ ସୁନା କରୁଛି ନା ଗାଡ଼ି କରୁଛି ନା ଘୋଡ଼ା କରୁଛି, କ'ଣଟା କରିଥାନ୍ତୁ କି, କ'ଣଟା କରିଥାନ୍ତୁ ତୁ? ଲୋକ ଖାଇବାକୁ ପାଉନାହାନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆମେ କିଛି ବୁଝିପାରିନି। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ସେ 30-40 ହଜାର ଟଙ୍କା ଗଭର୍ଣ୍ଣମେଣ୍ଟ ଚାକିରି ହେଉଛି, ତାକୁ ରାସନ କାର୍ଡ଼ ନାହିଁ। ଏ ସେଠି ମାନେ ମାସକୁ 1.5 ଲକ୍ଷ ଟଙ୍କା କମୁଛି, ଆଖ ପାଇଁ ପୁଣି ରାସନ କାର୍ଡ଼। ୟାର ଠେସୁଛି କ'ଣ ନା, ମୁଁ କାହିଁକି ଇନକମ୍ ଟ୍ୟାକ୍ସ ଦେବି? କେଡ଼େ ଗୋଟେ ମାନେ ବେକାରୀ ଲୋକଟା। ତତେ ଠିକ୍ ହେଇଛି, ତତେ ସେ ନାଣ୍ଡୁ ବାବୁ ପିଟିକି ମୁହଁ ମତରେ ମାନେ ଠିକ୍ କରୁଛି। ତୁ ପୁରା ବଦ୍ଧ ଗାଲୁଆ, ମୁଁ ଜୀବନ କେବେ ଦେଖିନି। ତମର କ'ଣ ବୋପା ଥୋଇଥିଲା ପଇସା ଆଠୁ ନେଇଛ, ତାଠୁ ନେଇଛ, ତାପରେ ଯାହାଠୁ ତ ନେଲା ମୁଁ କିଛି କହିବାର ନାହିଁ। ମାନେ ଏତେ ଟଙ୍କା ପାଇବ ତ ତମେ ସନ୍ତୁଷ୍ଟ ନୁହଁ। ମୋତେ ଲାଗୁଛି ଭାଇ ଇଏ ଏଇ 1-2 ଲକ୍ଷ ଇଏ ମତେ ଲାଗୁଛି ମାସକୁ 3 କୋଟି କମେଇଲା। ଇଏ କ'ଣ କହିଲ କୁଆଡ଼ୁ ଅଟିବ ମୋତେ? ମୁଁ ଖାଲି ଗରିବରେ ପଶିଯାଇଛି। ତୁ ସେଠି କେବେ ହେଲା ମାନେ ଧନୀ କ'ଣ ଏବେ ନା ଜୀବନ 7 ଜନ୍ମ ତୁ କେବେ ହେଇପାରିବୁନି। ତମମାନ ପାଇଁ ଆଉ ତ କିଛି କାମ ନ୍ୟୁଜ୍ ମିଳୁନି। ଖାଲି ଯେତେବେଳେ ଦେଖିଲେ କ'ଣ ମୋବାଇଲ ଖୋଲିଲେ ନରିପଣ୍ଡା, ନାଣ୍ଡୁମୁଣ୍ଡା, କଦଳୀ, ବିଉଜୁ ବାଳ ଯାତ୍ରା ଚଲେଇଛୁ ଗୋଟେ ନାଇଁ। ତମକୁ କ'ଣ ହେଉଛି କହିଲ? ଆମେ ଏଇ ଯେଉଁ ତମ ଏଇ ଯେଉଁ ଗାଁ ଗହଳି ଯାତ୍ରା ଦେଖିବାକୁ ଯାଉନୁ, କାରଣ ମାଗଣା ଯାତ୍ରା। କିନ୍ତୁ ତମର ଯେଉଁ ଯାତ୍ରା ପଡ଼ିଲେ ଯେଉଁ 300-400-500 ଟଙ୍କା ଦେଇକିରି ଆମେ ଟିକେଟ୍ କାଟି ଯାଉଛୁ, ସେଇଟା ହେଉଛି ଆମର ଭୁଲ। ସେଥିପାଇଁ ତମେ ଶଳା ଏମିତି ଉତ୍ପାତ ହେଉଛ। ଯଦି ଆମେ କିଏ ଟିକେଟ୍ କାଟି ନ ଯାଆନ୍ତୁ, ତାହେଲେ ତମମାନେ ଯେ ଯାତ୍ରା ମାଲିକ, ଯେ ଯାତ୍ରା କଳାକାର ଫଳାକାର ନାଟକ ଚଲେଇଛ, ଏଇଟା ଚଲାନ୍ତୁନି। କିଏ ବାଳ ନ୍ୟୁଜ୍ ଆମେ ଦେଖିବାକୁ ପାଆନ୍ତୁନି। ଚିଶଳା ନେଇ